नमस्कार आपण देखुछंती सारा ओडिसा नयागढ़ परी हत्या मामलार तदंत पई गठन हेला एसआईटी पुलिस आईजी अरुण बोथ्रांक नेतृत्व में गठन होईछि एसआईटी जेउथरे पांच जन अफिसर को करा जाईछि सामिल। हाइकोर्टर जणे विचारपति तत्वावधान में चलो घटनार तदंत। एही टीम रे क्राइमब्रांच सीआईडी सीबी एसपी आरके दोरा क्राइमब्रांच अतिरिक्त एसपी आरसी थांबा क्राइमब्रांच इन्स्पेक्टर नरेन्द्र बेहरा और ममता राणी पंडा रही। एसआईटी गठन नहीं गृह विभाग स्वतंत्र सचिव संतोष बाला हाइकोर्टर रजिस्ट्रार को चिठी लिखि अवगत कराई। आज अरुण बोथ्रा होती से अफिसर जिकि बाबा सारथी कलाकारनामार करुले तदंत। अनुगामी को भूं बुलाई मुखा पिंधा बाबा साजिश सारथी को गिरफ कर जेल कोठरी को पठाइवाठू आरंभ कर साम्राज्य धूलिसात कर दक्ष अफिसर प्रमुख भूमिका। पाटणाकोट पार्सल बोमा मामलें भी समस्त चकमा दे आसुवा अभुक्त पुंजीलाल मेहर को धरवा सत्यर उन्मोचन करते अरुण बोथ्रा। परी हत्या मामलार तदंत पई गठन हेला एसआईटी तथापि थंडा पड़िले नी विरोधी सीबीआई तदंत और कृषि मंत्री को बहिष्कार दाबी रे लगातार तृतीय दिन धरी विधानसभा को कले अचल। एसआईटी पई कोर्ट मॉनिटरिंग आरंभ होइथिबा संसदीय व्यापार मंत्री को सूचना परे कांग्रेस प्रतिवादरु ओहरीथिला किंतु बीजेपी जारी रखिथिला विरोध। अपराह्न अधिवेशन रे पोडियम उपरकु चढ़ी माइक और काच भांगिथिले विरोधी दल मुख्य सचेतक मोहन माझी। विधानसभा थमुनि परिछड़ लगातार तीन दिन धरी गृह अचल। कृषि मंत्री बहिष्कार और सीबीआई तदंत दाबी रे बीजेपी अटल। पोडियम उपरे चढ़िले मोहन भांगिले माइक और काच। परी हत्याकांडर एसआईटी तदंतरे संतुष्ट होइनि बीजेपी। सीबीआई तदंत सह कृषि मंत्री अरुण साहू को इस्तफा दाबी रे जारी रखिछि प्रतिवाद। गत दुई दिन भली शनिवार विधानसभा होइछि अचल। शनिवार गृह कार्य आरंभ होबा मात्रे कांग्रेस विधायक दल नेता नरसिंह मिश्र एसआईटी तदंत नहीं दाबी करथिले स्पष्टीकरण। सेपटे किंतु कृषि मंत्री को इस्तफा और सीबीआई तदंत दाबी रे नाराबाजी करथिला बीजेपी। होहल्ला भितरे मुख्यमंत्री को एसआईटी बिबृति उपरे स्पष्टीकरण रखिथिले संसदीय व्यापार मंत्री। खूब शीघ्र एसआईटी विज्ञप्ति प्रकाश पाइबो बोली कहिथिले। यहापरे कांग्रेस प्रतिवादरु ओहरी जाइथिला किंतु शांत पड़ी नथिले बीजेपी सदस्य। पाटितुंड जारी रहिबारु गृह को अपराह्न तीनटा जाए मुलतवी घोषणा करथिले बाचस्पति। नरसिंह कहिछंती एसआईटी तदंत नहीं सन्देह दूर हेबा परे एबे अन्य प्रसंगे आलोचना हेबा कथा किंतु शासक दल को सुरक्षा देबाकु जाई बीजेपी हट्टगोल जारी रखिछि। एसआईटी गठन नहीं विरोधी दल तरफ विभिन्न प्रश्न उठिथिला। मु गृह को स्पष्ट कर देली जे मान्यवर मुख्यमंत्री काली जो स्टेटमेंट देचंती एसआईटी गठन पे से कोर्ट मॉनिटरिंग नोटिफिकेशन हम एसआईटी गठन हम ओम गृह विभाग से तार प्रारंभिक कार्य आरंभ कर सबुथे कि अभियोग सरकार को उपरे सरकार कर्मकर्ता दल सरकारी दल उपरे से आलोचना आम विधानसभा थोबू ना नयागढ़ बांधे रहीजु इतने लोके बुझे फिक्सअप है विरोधी दल सरकार सागे हाथ मिले ये आलोचना को बातिल करमर डिमांड मंत्री आप कृषि मंत्री रेजिग्नेशन कर बोले आप मंत्री बहिष्कार करूँ मुख्यमंत्री बहिष्कार करूँ सीबीआई तदंत लिखु आज एसआईटी गठन कराला मुख्यमंत्री आसी गृह से कौन गोटे पढ़ीदे से पढ़वा पाठटा किए बुझुच्छी मुझे जानूनी। अपराह अधिवेशन आरंभ होगा मात्रे पुणी विरोध आरंभ कर बीजेपी सदस्य गृह चलाइबा दे नरकू थर गृह को मुलतवी घोषणा करते बाचस्पति। विरोधी दल मुख्य सचेतक मोहन माझी पोडियम उपरकू चढ़ी माइक सह काच भांगी हट्टगोल न कमिबारु रविवार जाए गृह को मुलतवी घोषणा करते बाचस्पति। विरोधी एभली आचरण को कड़ा समालोचना करिछि शासक दल। राज्य में बहुत समस्या अच्छी जो मैंने लोकप्रतिनिधि मैंने अंचल समस्या राज्य समस्या कही पारे आज जो भाव आज नुहे कि किद जो भाव
ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ। ଆଦ୍ୱାରା ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ ଲୋକଙ୍କର ଉପକାର କରୁନାହାନ୍ତି, ଭବିଷ୍ୟତ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବେ ଯେ ଏଇ ଯେଉଁ କଥା କରିବା ଫଳରେ ଅନେକ ରାଜ୍ୟର ସମସ୍ୟା ଆଲୋଚନା ହୋଇପାରିଲା। ପରି ଛଡ଼ରେ ଧୋଇଗଲା ପୁରା ଦିନ, କେବଳ ଆଲୋଚନା ଜରିଆରେ ପାରିତ ହୋଇଥିଲା ପଞ୍ଚାୟତିରାଜ ବିଭାଗର ଖର୍ଚ୍ଚ ଦାବି। ଏହାକୁ ଛାଡ଼ିଲେ ବାକି ସବୁ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ହୋଇଥିଲା ପାରିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପରି ହତ୍ୟାକାଣ୍ଡକୁ ନେଇ ଯେତେବେଳେ ବିଧାନସଭା ହେଉଥିଲା ହୁଲୁସ୍ତୁଲୁ, ସେତେବେଳେ ବିଧାନସଭା ନିକଟ ଆଇଜି ପାର୍କ ପାଖରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଆତ୍ମାହୁତି ଉଦ୍ୟମ କରିଥିଲେ ମା ଓ ପୁଅ। କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ବେଳେ ଦୁହିଁଙ୍କୁ କାବୁ କରିଥିଲା ପୋଲିସ। ଅନୁସନ୍ଧାନ ପରେ ଜଣାପଡ଼ିଛି ଆତ୍ମାହୁତି କରିଥିବା ମା ପୁଅ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର। 2019 ଜୁଲାଇରେ ଏକ ହତ୍ୟା ମାମଲାରେ ନ୍ୟାୟ ପାଇଁ ଦୁହେଁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ମହିଳା ଜଣକ କହିଛନ୍ତି ତାଙ୍କ ନାଁ ସୁଲୋଚନା ଦାସ, ଘର କୁଜଙ୍ଗ। 2019 ଜୁଲାଇ 20ରେ ତାଙ୍କ ସାନ ପୁଅ ଅମ୍ରିତ କୁମାର ଦାସଙ୍କୁ କିଛି ଲୋକ ଘରୁ ଡାକି ନେଇ ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ। ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିବାରୁ ଅଭିଯୁକ୍ତ କୁଜଙ୍ଗ ଆଇଆଇସି ତିର୍ତୋଲ ଏସ୍ଡିପିଓ ଘଟଣାକୁ ଚପାଇ ଦେଖାଇବାକୁ ଉଦ୍ୟମ କରିଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି। କେଉଁଠୁ ନ୍ୟାୟ ନ ମିଳିବାରୁ ସେ ବାଧ୍ୟ ହୋଇ ଏଭଳି ଚରମ ପଦକ୍ଷେପ ଆପଣାଇଥିବା କହିଛନ୍ତି। ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି ସେ ରାସ୍ତା ଦେଇକି ଗଲେ ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି, ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀ ଜଣ ତାଙ୍କୁ ଧରି ପକାଇଲେ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ପୋଲିସ ପୁଣି 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ କଟକର 2 ସୁନା ବ୍ୟବସାୟୀ ସରୋଜ ପୃଷ୍ଟି, ଲଳିତ ସୋନି ଓ ସୁରକ୍ଷାକର୍ମୀ। ସରୋଜ ଓ ଲଳିତଙ୍କ ଜରିଆରେ ଡକାୟତିର ମାଷ୍ଟର ମାଇଣ୍ଡ ଲାଲା ମନପୁରମ୍ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ରଖୁଥିଲା। ମନପୁରମ୍ର 2 ଆକାଉଣ୍ଟରୁ 8 kg 700 g ସୁନା ଜବତ କରିଛି ପୋଲିସ। ତେବେ ପୂର୍ବ ସୁନାକୁ ମିଶାଇ ଜବତ ହୋଇଥିବା ମୋଟ 10 kg ଓଜନର ସୁନା ପୋଲିସ ଅସ୍ତ୍ରାଗାରକୁ ନିଆଯାଇଛି। ଆଇଆଇଏଫ୍ଏଲ୍ ଡକାୟତି ଘଟଣାରେ ଫିଟୁଛି ଗୋଟିଏ ପରେ ଗୋଟିଏ ଲିଙ୍କ। ସିଜ୍ ହେଉଛି ଅଧିକ ସୁନା। 5 ଦିନର ଛାନ୍ଭିନ୍ ପରେ ପୋଲିସ ଜବତ କରିଛି ପ୍ରାୟ 10 kg ସୁନା ଅଳଙ୍କାର। ଦେଖନ୍ତୁ ଏସବୁ ସୁନା ଅଳଙ୍କାରକୁ। ଆଇଆଇଏଫ୍ଏଲ୍ରୁ ଲୁଟ୍ ହୋଇଥିଲା ଏସବୁ ସୁନା ଅଳଙ୍କାର। ଏହାର ଓଜନ 9 kg 700 g। ଏହା ଭିତରୁ 3 kg ସୁନା ଓ 5 lakh ଟଙ୍କା 2 ଦିନ ତଳେ ଠାବ ହୋଇଥିବା ବେଳେ ବାକି 6 kg 700 g ସୁନା ଶନିବାର ସିଜ୍ କରାଯାଇଛି। ଶନିବାର ସୁନା ମନାପୁରମ୍ ଗୋଲ୍ଡ ଲୋନ୍ ବଜ୍ରକବାଟି ଏବଂ ଚୌଧୁରୀ ବଜାର ଶାଖାରୁ ଏହି ବଳକା ସୁନା ଜବତ କରିଛି ପୋଲିସ। ଏଥିସହ 2 ସୁନା ବ୍ୟବସାୟୀ ସରୋଜ ପୃଷ୍ଟି ଏବଂ ଲଳିତ ସୋନିଙ୍କୁ ଗିରଫ କରାଯାଇଛି। ଏହି 2 ଜଣଙ୍କ ଜରିଆରେ ସୁନା ଜମା କରୁଥିଲା ଡକାୟତର ମାଷ୍ଟର ମାଇଣ୍ଡ ଲାଲା ଅମ୍ରିତ ରାୟ। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନ୍ନାପୁରମ୍ ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 kg ସୁନା ମିଳିଛି। ବର୍ତ୍ତମାନ ଯାଏଁ ପାଖାପାଖି 10 kg ସୁନା ଆମେ ଜବତ କରିସାରିଛୁ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଗିରଫ 2 ସୁନା ବ୍ୟବସାୟୀ ସରୋଜ ଏବଂ ଲଳିତଙ୍କୁ ଖୁସି କରିବା ପାଇଁ ଲାଲା ସେମାନଙ୍କୁ ଆର୍ଥିକ ସହଯୋଗ କରୁଥିଲା। ସେମାନଙ୍କ ନାଁରେ ଦାମୀ ଗାଡ଼ି ମଧ୍ୟ କରିଥିଲା। ଡକାୟତି ଓ ସୁନା ହେରାଫେରିରେ ଆଗକୁ ଅଧିକ ଗିରଫଦାରୀ ହେବା ସମ୍ଭାବନା ରହିଛି। ସେପଟେ ରିମାଣ୍ଡ ଅବଧି ସରିବା ପରେ 5 ଅଭିଯୁକ୍ତଙ୍କୁ ଶନିବାର କୋର୍ଟରେ ହାଜର କରାଯାଇଥିଲା। ଯାଞ୍ଚ ସରିବା ପରେ ସମସ୍ତ ସୁନା ଆଇଆଇଏଫ୍ଏଲ୍କୁ ଫେରାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। କିନ୍ତୁ ଗ୍ରାହକମାନେ ବନ୍ଧକ ରଖିଥିବା ସୁନାର ବୀମା ଥିବାରୁ ସେମାନଙ୍କୁ ଫେରସ୍ତରେ କୌଣସି ସମସ୍ୟା ହେବ ନାହିଁ ବୋଲି ଆଇଆଇଏଫ୍ଏଲ୍ ପକ୍ଷରୁ କୁହାଯାଇଛି। ଆମ ପାଖରେ ଯାହା ସୁନା ଅଛି ତାକୁ ଆମେ ଆମ ହେଫାଜତରେ ରଖିବୁ। ଆଜି ଆମେ ସୁନାକୁ ଆମ ଜିଲ୍ଲା ଆର୍ମୋରିକୁ ନେଇଯିବୁ ଏବଂ ତାପରେ ଆମେ ତା'ର ତଦନ୍ତ ଭେରିଫିକେସନ୍ କରିବାକୁ ପଡ଼ିବ। କାରଣ ଏଠି ସୁନାରେ 2 କଥା ଥାଏ, ଗୋଟେ ହେଲା ସୁନାର ଓଜନ ଆଉ ଗୋଟେ ହେଲା ସୁନାର କ୍ୱାଲିଟି। ତେଣୁ କ'ଣ ବିଷୟ ହେଇଛି ସେ ତଦନ୍ତରେ ଆମକୁ ନୂଆ ନୂଆ କଥା ସବୁ ମିଳୁଛି,
ताकु सरिला परे एवं वेरिफिकेशन कला परे आमे सुना कंपनी को फेरी देबु। अभी भी इन्वेस्टिगेशन जारी है, तो जब तक इन्वेस्टिगेशन जारी है तो तब तक पुलिस 100% इन्फॉर्मेशन हम लोगों के साथ भी शेयर नहीं कर रहा है। हम लोगों का इंश्योरेंस पॉलिसी है, ऑल द गोल्ड वर इंश्योर्ड, बेसिस दैट प्रोसेसिंग होगा एंड वी हैव ऑलरेडी स्टार्टेड दैट प्रोसेस। आईआईएफएल सुना हेरापेरी आर्थिक दिग को नहीं पुलिस तदंत आगे चली संस्था पक्षर आभ्यंतरीण ऑडिट आरंभ हो कटकरु कैमरा पर्सन दुबेन्दु मिश्रों सह नवेश महांती न्यूज 18 इंडिया। झारसुगुड़ा जाल नोट कारबार 96,000 अधिक टंकार नकली नोट छापा मेसीन जबत करने घटन तीन जन को गिरफ कर पुलिस एक कारबार आउ के रही संप्रक्ति तार चली खोलताड़। संबलपुर बामरारे जाल नोट छापा कारखाना 96,000 अधिक टंकार जाल नोट सह छापा मेसीन कलर प्रिंटर जबत जबत टंका भितर रही 918 टी 100 टंकिया 9 500 टंकिया नोट घटनारे तीन जन को गिरफ्त कर पुलिस। एही जाल नोट कारबार रो चेर खोजुची झारसुगुड़ा पुलिस केबे ठारु एठारे जाल नोट छपा चलीला एथिरे आउ केउ माने संपुक्त तार चली खोलताड़। संबलपुर जिला बामरा थाना एरिया रे गोटे फेक नोट रो प्रिंटिंग यूनिट करी थिले तीन जन टोटल अरेस्ट होती आउ पाखापाखी 96,300 रुपीस वैल्यू जो रो फेस वैल्यू अच्छी फेक करेन्सी नोट तांकर पोसेशन रु धरा होती सीज होती आज से तीन जन मुदला को कोर्ट फॉरवर्ड करुचु। झारसुगुड़ा बंध बाहाल एक पेट्रोल पंप तेल पकाइबा परे 200 टंकिया नोट दे हेले एही टंका जाल बोली जानिपारी पेट्रोल पंप मालिक मनोहरपाली पुलिस को खबर देते तापर पुलिस से ही जाल नोट को जबत करने सह उक्त युवक आजमल को गिरफ्त कर पचरा उचरा बेले संबलपुर बामरारे एक जाल नोट कारखाना थी खबर पाई सेठारे चढ़ाऊ कर पुलिस आउ जबत होता जाल नोट सह मेसीन। झारसुगुड़ा जाल नोट कारबार धरा पड़ा पर चिंतार व्यवसायी बनरपाली रे आम झारसुगुड़ा पुलिस प्रशासन जो हिसाब से रैकेट को धरी गोटे बहुत प्रशंसनीय अच्छी आम भावु कल जी नियर झारसुगुड़ा धरा है बनरपाली रे बोले झारसुगुड़ा टाउन रे भी झारसुगुड़ार प्रत्येक गोटे गोटे दुकान रे भी ये बुलवार चान्स अच्छी से मु गवर्नमेंट को प्रशासन को गोटे अनुरोध करुच्ची से प्रत्येक पेट्रोल टैंक प्रत्येक दुकान रे प्रत्येक बड़ बड़ जगह मॉल मानक अवेयरनेस करते कि हमें एक आम आदमी को नहीं मालूम कि जो नोट पकड़ा है चाहे 2000 का चाहे 500 का उसमें वो असली है कि नकली उसे नहीं पता होता है तो उसके लिए एक अवेयरनेस कैंपेन होना बहुत जरूरी है प्रशासन की तरफ से कि लोगों को मालूम पड़े कि फेक नोट को कैसे वो एक नोट में डिफ्रेंशिएट कर सके कि असली नोट क्या है नकली नोट क्या है तो उसके लिए अवेयरनेस कैंपेन करे जगह जगह होर्डिंग्स हो कि हाउ टू डिटेक्ट फेक नोट्स। केवल झारसुगुड़ा नुहे पूर्व बालेश्वर जाजपुर भद्रक नयागढ़ कोरापुट आदि जिलूर जाल नोट जबत हो मार्केट को यह सब जाल नोट के आसुच्छी यार चेर के जाए लंबी ताहा एबे पुलिस पाई होई छी बड़ चैलेंज। झारसुगुड़ा जितेंद्रिय देवता न्यूज 18 ओडिया। पद गला संपत्ति गला मान मर्यादा भी गला राजकीय जीवन चर्चा रे पूर्ण छेद सह एबे जेल चारिकांथरे आबद्ध आईएफएस अभयकांत पाठक को पुआ आकाश डिसेंबर 9 जाए झारपड़ा जेल रे रहबा को कोर्ट देछंती निर्देश सेबड़ा अभयकांत को अमाप संपत्तिर राज्य बाहर लिंक खोलताड़ करबा को तैयार होईछि प्रवर्तन निर्देशालय। कोटिपति अफिसरंकर नुआ ठिकणा झारपड़ा जेल आकाशरे उड़ुथिले एबे कमल बिछे सोइछि 5 स्टार मेनू बदलरे जेल रो फूड मानुआ पुओस झारपड़ा जेल रे राती काटिछंती निलंबित आईएफएस अफिसर अभयकांत पाठक ओमाप संपत्ति और विलास बेसन में बुड़ी रहुतबा बापा पुओंकर आखि को आसुनी निद कोटी कोटी टंका आखि पिछुला के उड़ाउतबा अभयकांत और पुआ आकाश को नहीं भिजिलांस तदंत सरुनी अभयकांत संपत्तिर चेर खोलु खोलु जना पड़ी अकाउंट रे एटीएम जमा कर कोटी कोटी टंका यार राज्य बाहर लिंक खोजा को तैयार हो प्रवर्तन निर्देशालय संपत्तिर सविशेष तथ्य पाई बैंक एयरपोर्ट कर्तृपक्ष वन विभाग और भिजिलांस सह जोगाजोगरे रहिसंती ईडी अधिकारी
ଆମକୁ କହିବେନି ବ୍ୟାଙ୍କ ବାଲା ଇନଭଲ୍ଭମେଣ୍ଟ ଅଛି ନାହିଁ ବୋଲି କହିପାରିବେନି ସେମିତି, କିନ୍ତୁ ବ୍ୟାଙ୍କ ବାଲା ଗୁଡ଼ାଇ ଜିନିଷ ଜାଣିଲା ପରେ ମଧ୍ୟ କରୁନାହାନ୍ତି। କୌଣସି ଯେକୌଣସି ବ୍ୟାଙ୍କ ଯଦି ଏତେ ହ୍ୟୁଜ୍ ଏତେ ଟ୍ରାନ୍ସଫର୍ ହେଉଛି, ଆଜିକାଲି ଅବଶ୍ୟ ଅନଲାଇନ୍ ହେଲାଣି, ତେଣୁ ଜିନିଷ ଗୁଡାକ ଯୁଆଡ଼େ ଯାଉଛି ଆସୁଛି ସେମାନେ ଜାଣିପାରିବେ। ଡିପୋଜିଟ୍ କରୁଥିଲେ ବ୍ୟାଙ୍କରେ କିମ୍ବା ଅନ୍ୟ କୌଣସି ଜାଗାରୁ ଆଣିକି ରଖୁଥିଲେ, ତେଣୁ ସେଗୁଡ଼ାକ ସବୁ ସେ ଇଣ୍ଟିମେଟ୍ କରିବା କଥା। ଜଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ଅଛୁ, ଆମେ ଦେଖିବୁ ଯେତେବେଳେ ହବ ଆମେ ଆପଣଙ୍କୁ ମାନେ କୁହାଯିବ। ଭିଜିଲାନ୍ସ ଇଜ୍ ସଫିସିଏଣ୍ଟ ଟୁ ଇନଭେଷ୍ଟିଗେଟ୍, ଯଦି ଦରକାର ପଡ଼ିବ ଭିଜିଲାନ୍ସ ମଧ୍ୟ ଇଡିର ସାହାଯ୍ୟ ନେଇପାରିବ, ଏବଂ ଦରକାର ପଡ଼ିବ ଯଦି ବାହାର କଣ୍ଟ୍ରିରେ ଯଦି ତାଙ୍କର କିଛି ଇନଭଲ୍ଭମେଣ୍ଟ ଥିବ ତାହେଲେ ମଧ୍ୟ CBI କିମ୍ବା ଇଣ୍ଟରନ୍ୟାସନାଲ କ୍ରାଇମ୍ ସଂସ୍ଥାର ସାହାଯ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ଅଭିଯୋଗ ଆସିଛି ଅତିରିକ୍ତ PCCF ଥିବା ସମୟରେ ଏକାଧିକ ବନୀକରଣ ଯୋଜନା ପାଣ୍ଠିକୁ ହଡପ କରିଛନ୍ତି ଅଭୟକାନ୍ତ। ଏଥିରେ କିଛି ରାଜନେତାଙ୍କର ହାତ ବି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଛାନ୍ଭିନ୍ ପାଇଁ ଗଠନ କରାଯାଇଛି 20 ଜଣିଆ ଟିମ୍। ଅଭୟକାନ୍ତ ଓ ପୁଅ ଆକାଶଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି ସେଥିରେ ଜାମିନ ମିଳିବା ମୁସ୍କିଲ ବୋଲି କହିଛନ୍ତି ଆଇନଜୀବୀ। କିନ୍ତୁ ପ୍ରଭାବ ପତିଆରର ବ୍ୟବହାର କରି ଅଭୟକାନ୍ତ ଜାମିନରେ ମୁକୁଳିବାର ସବୁ ବାଟ ଖୋଜି ବାହାର କରିବ ବୋଲି ଆଶଙ୍କା ବି ରହିଛି। ନିଜେ ବି ବିଜନେସ୍ ସ୍ୱୀକାର କରୁଛି ଯେ ଇଏ ସବୁଠୁ ଗୋଟେ ବଡ଼ ଆୟବତ୍ତ ସମ୍ପତ୍ତି ଠାବ ହୋଇଛି ଓଡ଼ିଶା ଇତିହାସରେ, ତେଣୁ ନିଶ୍ଚିତ ଗୁରୁତ୍ୱ ରହିଛି, ଏବଂ ତତ୍ପରତା ସହିତ ଯଦି ଭିଜିଲାନ୍ସ ଆକୁ ବେଲ୍କୁ ଯଦି ମାନେ ଅବଜେକ୍ସନ୍ କରିବେ, ମୁଁ ଏମାନଙ୍କୁ ଢେର କିଛି ଦିନ ଏମାନେ ଜାମିନରେ ନ ପାଇ ଜେଲ୍ରେ ରହିବେ। ଜାମିନ ନାମଞ୍ଜୁର ପରେ 9 ତାରିଖ ଯାଏଁ ଝାଡ଼ପଡ଼ା ଜେଲ୍ରେ ରହିବେ ଅଭୟକାନ୍ତ ଓ ପୁଅ ଆକାଶ। ତାପରେ ହେବ ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦ୍ରା, ନ୍ୟୁଜ୍ 18 ଓଡ଼ିଆ। ନାବାଳିକା ଦୁଷ୍କର୍ମ ମାମଲାରେ ଓଟିଭି MD ଜଗିମଙ୍ଗତ ପଣ୍ଡାଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ପାଖରେ ହାଜର ନ ହେବା ପାଇଁ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି କମିଶନ। ଏଥିସହ ଆସନ୍ତା December 2 କମିଶନଙ୍କ ନିକଟରେ ହାଜର ହେବାକୁ ଓଟିଭି MDଙ୍କୁ ପୁଣି ନୋଟିସ୍ ଜାରି କରିଛନ୍ତି କମିଶନ। ସେହିପରି ତଦନ୍ତକାରୀ ସଂସ୍ଥା କ୍ରାଇମ୍ବ୍ରାଞ୍ଚ ଏବଂ ପୀଡ଼ିତାଙ୍କ ମାଆଙ୍କୁ ବି ପକ୍ଷ ରଖିବାକୁ ନୋଟିସ୍ ଦିଆଯାଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ହଁ, ତାର ତ ଅଛି, ଆମର ହିୟରିଂ 2 ଅଛି, ପୁଣି ଆମେ ଡାକିଛୁ କନ୍ସର୍ନ ଯେଉଁମାନେ। ନୋଟିସ୍ ହେଇଛି ଆମର MD ଓଟିଭିର MDଙ୍କୁ ନୋଟିସ୍ ହେଇଛି, ଆଉ କମ୍ପ୍ଲେନ୍ ଆମେ ତ ଆସିବ କ୍ରାଇମ୍ବ୍ରାଞ୍ଚକୁ, ଆୟକୁ ଡକା ହେଇଛି, କ୍ରାଇମ୍ବ୍ରାଞ୍ଚ SP ଏମିତି କୁହା ହେଇଛି, ନିର୍ଦ୍ଦେଶ ଦିଆହେଇଛି, ସେ ନୋଟିସ୍ ହେଇଛି, ସେ ମଧ୍ୟ ଆସିବେ। ପ୍ରଧାନମନ୍ତ୍ରୀଙ୍କ ଟିକା ଟୁର୍, ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ଯାଇ କରୋନା ପ୍ରତିଷେଧକ ଟିକାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୋଦି, ଯାହା ମହାମାରୀ ବିରୋଧରେ ଲଢ଼େଇର ଆଶା ଓ ସମ୍ଭାବନାକୁ ବଢ଼ାଇ ଦେଇଛି। PPE କିଟ୍ ପିନ୍ଧି ଜାଇଡସ୍ ବାୟୋଟେକ୍ ପାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ପ୍ରସ୍ତୁତ ହେଉଥିବା DNA ଆଧାରିତ କରୋନା ପ୍ରତିଷେଧକ ଟିକା ଜାଇକୋଭ-D ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଟିକାର ପ୍ରସ୍ତୁତି ଓ ସଫଳତା ବାବଦରେ ବୈଜ୍ଞାନିକଙ୍କ ସହ କଥା ହୋଇଛନ୍ତି। ଜାଇକୋଭ-D ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସରିଥିବା ବେଳେ ଅଗଷ୍ଟ ମାସରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଟୁଡେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଭିଜିଟେଡ୍ ଆୱର ଜାଇଡସ୍ ବାୟୋଟେକ୍ ପାର୍କ। ଦିସ୍ ଭିଜିଟ୍ ହାଜ୍ ଏନକରେଜ୍ ଅସ୍ ଇନ୍ ଡୁଇଙ୍ଗ ମୋର୍ ଆଣ୍ଡ ଡୁଇଙ୍ଗ ଫାଷ୍ଟ। ହିଜ୍ ନଲେଜ୍, wisdom about the problem and his guidance have been valuable for our scientific staff and for all of us। ଟିକା ଟୁର୍ର ଦ୍ୱିତୀୟ ଗସ୍ତରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ପାର୍କ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଇଣ୍ଡିଆନ କାଉନସିଲ ଅଫ୍ ମେଡିକାଲ ରିସର୍ଚ୍ଚ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ସହଯୋଗରେ ପ୍ରସ୍ତୁତ ହେଉଛି କରୋନା ପ୍ରତିଷେଧକ କୋଭାକ୍ସିନ୍। ଏଠାରେ ମଧ୍ୟ ବୈଜ୍ଞାନିକମାନଙ୍କ ସହ ଟିକା ପ୍ରସ୍ତୁତିର ସଫଳତା ଓ ପ୍ରଭାବ ବିଷୟରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଟିକା ଟୁର୍ର ତୃତୀୟ ଗସ୍ତ ଥିଲା ପୁଣେର ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏଠାରେ ଅଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସହଯୋଗରେ ପ୍ରସ୍ତୁତ ହେଉଛି କରୋନା ପ୍ରତିଷେଧକ କୋଭାସିଲ୍ଡ। December 4 ଏହି ଫାର୍ମକୁ ବିଶ୍ୱର ବିଭିନ୍ନ ଦେଶର 100 ରାଷ୍ଟ୍ରଦୂତ ଏବଂ ପ୍ରତିନିଧି ମଧ୍ୟ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଟିକା ଟୁର୍ ସୂଚାଇ ଦେଉଛି ଯେ ଖୁବ୍ ଶୀଘ୍ର ମାର୍କେଟକୁ ଆସିପାରେ କରୋନା ପ୍ରତିଷେଧକ, କାରଣ ଟିକାର ପ୍ରସ୍ତୁତି ଓ ପ୍ରଭାବ ସହ ବଣ୍ଟନ ବ୍ୟବସ୍ଥା ନେଇ ଆଲୋଚନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ବିଶ୍ୱବିଦ୍ୟାଳୟ ହେବ କି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ରାଜ୍ୟରେ ଦ୍ୱିତୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ କି ବାଣୀ ବିହାର। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କୁ ଚିଠି ଲେଖିବା ପରେ ସଞ୍ଚାର ହୋଇଛି ଆଶା। କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠିକୁ ବିଭିନ୍ନ ମହଲରୁ କରାଯାଇଛି ସ୍ୱାଗତ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ସହ ଛାତ୍ରଛାତ୍ରୀମାନେ ଉଚ୍ଚମାନର ଶିକ୍ଷା ଓ ଅଧିକ ଗବେଷଣାତ୍ମକ ସୁବିଧା ପାଇପାରିବେ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ତର୍ଜାତୀୟ ସ୍ତରରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅଗ୍ରଣୀ କରିବା ପାଇଁ ହେଲେ ଏହାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଜରୁରୀ ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠି ପରେ ସଞ୍ଚାର ହୋଇଛି ଅନେକ ଆଶା, କାରଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହେଲେ ରାଜ୍ୟ ସରକାରଙ୍କ ଅଧୀନରୁ ଯାଇ କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ, ଫଳରେ ଆସିବ ଅଧିକ ଅନୁଦାନ, ଭିତ୍ତିଭୂମିର ବିକାଶ ସହ ଶିକ୍ଷାର ମାନ ଆହୁରି ବଢ଼ିବ। କେନ୍ଦ୍ର ସରକାରଙ୍କ ଅଧୀନକୁ ଆସିଲେ ଅଧ୍ୟାପକଙ୍କ ବୟସ ସୀମା 60ରୁ 62କୁ ବୃଦ୍ଧି ହେବ, ଯାହାଫଳରେ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିବ ନାହିଁ। କୁଳପତି ଚୟନଠାରୁ ଆରମ୍ଭ କରି ନିଯୁକ୍ତି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ହେବ। ଛାତ୍ରମାନଙ୍କୁ କ'ଣ ବେନିଫିଟ୍ ମିଳିବ ଯେଉଁ କହିଲି, ଯେ ଛାତ୍ରମାନଙ୍କୁ ତ ଛାତ୍ରମାନଙ୍କୁ ବେନିଫିଟ୍ ମିଳିବ, ଭଲ ଶିକ୍ଷକ ମିଳିଲେ ଭଲ ଛାତ୍ର ମିଳିବ, ଛାତ୍ରମାନଙ୍କ ବେନିଫିଟ୍ ମିଳିବ, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର୍ ଫାସିଲିଟିଜ୍। ସେଣ୍ଟ୍ରାଲ୍ ୟୁନିଭର୍ସିଟି ହେଲେ ଯେ ହଷ୍ଟେଲ୍ ଗୁଡ଼ାକ ଯେଉଁ ଆମର ଡିଲାପିଡେଟ୍ କଣ୍ଡିସନ୍ ଅଛି, କ୍ୱାର୍ଟର୍ ଗୁଡ଼ା ଯେଉଁ ଡିଲାପିଡେଟ୍ କଣ୍ଡିସନ୍ ଅଛି, ୟୁ କ୍ୟାନ୍ ଦ୍ୟାଟ୍ କ୍ୟାନ୍ ମୋର୍ ଫଣ୍ଡ ଫ୍ଲୋ ଦ୍ୟାଟ୍ କ୍ୟାନ୍ ଇମ୍ପ୍ରୁଭ୍। ଶିକ୍ଷାବିତ୍ଙ୍କ ମତରେ ଓଡ଼ିଶା ଭଳି ରାଜ୍ୟରେ ଆଉ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି, ଯାହାଦ୍ୱାରା ପିଲାମାନେ ଅଧିକ ସୁବିଧା ପାଇପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ମିଳିଲେ ବାହାର ରାଜ୍ୟର ପିଲାମାନେ ଏଠାକୁ ପଢ଼ିବା ପାଇଁ ଆସିବା ସହ ଅଧିକ ଅଧ୍ୟାପକ ବି ନିଯୁକ୍ତ ହେବେ। ବଡ଼ କଥା ହେଲା ଫଣ୍ଡସର ଯେଉଁ ଅଭାବ ରହେ, ସେଣ୍ଟ୍ରାଲ ୟୁନିଭର୍ସିଟି ହେଲେ ସେ ଫଣ୍ଡସ ଆସ୍ପେକ୍ଟଟାକୁ କେନ୍ଦ୍ର ସରକାର ଦେଖା କରେ, ତ ଫଳରେ କେନ୍ଦ୍ର ଫଣ୍ଡସ ଠିକ୍ ହେଲା ପରେ ତ ଭିତ୍ତିଭୂମି ଆଉ ଇନକ୍ଲୁଡ଼ିଂ ତା'ର ବାକି ଯେଉଁ ପାଠପଢ଼ା ଆଉ ବାକି ସବୁ ସେଥିରେ ଉନ୍ନତି ହେବାର ପରିଲକ୍ଷିତ ହୋଇଥାଏ। କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଥିଲେ ମଧ୍ୟ ସେଠାରେ ଅଧ୍ୟାପକ ଅଭାବ ସାଙ୍ଗକୁ ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ମସଲା ପରେ ଘିଅ, ନକଲି ସାମଗ୍ରୀର ଗୋଦାମ ପାଲଟିଛି କଟକ ସହର। ସକାଳେ ନକଲି ହଳଦୀ ଓ ଲଙ୍କାଗୁଣ୍ଡ ଜବତ ହୋଇଥିବା ବେଳେ ସନ୍ଧ୍ୟାରେ ଜବତ ହୋଇଛି ନକଲି ଘିଅ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ ନକଲି ଘିଅ କାରଖାନାରେ ଚଢ଼ାଉ କରାଯାଇଥିଲା। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହ ଜଣେ ଅଟକ ରହିଛି। ଏସିପି ଜୋନ୍ 1 ଅମରେନ୍ଦ୍ର ପଣ୍ଡା ଏବଂ ସିଏମ୍ସି ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ ହୋଇଥିଲା। ଚଢ଼ାଉର ସୂଚନା ପାଇ କମ୍ପାନୀ ମାଲିକ ଫେରାର ହୋଇଯାଇଛି। କମ୍ପାନୀରେ ବିଭିନ୍ନ ପ୍ରକାର ଘିଅ, ରାଶି, ତେଲ, ଗଙ୍ଗାଜଳ ପ୍ରସ୍ତୁତ କରି ମାର୍କେଟକୁ ଚାଲାଣ କରାଯାଉଥିଲା। ଏସବୁ ନକଲି ତେଲ ଓ ଘିଅକୁ ଚୌଧୁରୀ ବଜାର ଓ ପିଠାପୁରକୁ ପଠାଯାଉଥିଲା। ଅଳ୍ପ ମୂଲ୍ୟ ଥିବା କମ୍ପାନୀ ନାଁରେ ସାମଗ୍ରୀ ବିକ୍ରି କରାଯାଉଥିଲା। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଫୁଲବାଣୀ, ସୋନପୁରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପାର୍କ, ପଡ଼ିଆ ଓ ଚା ଦୋକାନରେ ଲାଗୁଛି ଭିଡ଼। କେହି କେହି କାକର ଭିଜା ଶୀତର ମଜା ବି ନେଉଛନ୍ତି। ପାଣିପାଗ କେନ୍ଦ୍ର କହୁଛି ଆଗକୁ ଆହୁରି ବଢ଼ିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କିନ୍ତୁ ପଡ଼ିବନି। କିଛିଦିନ ପରେ ପୁଣି ଫେରିଛି ଶୀତ। ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ସବୁଠି ଘନ କୁହୁଡ଼ିର ଆସ୍ତରଣ। ସ୍ଥିତି ଏମିତି ଯେ 20 ମିଟର ଆଗକୁ ଦେଖିବା କଷ୍ଟକର। ଘନ କୁହୁଡ଼ି ସାଙ୍ଗକୁ ଶିଶିର ଭିଜା ସକାଳର ସ୍ପର୍ଶରେ ପ୍ରକୃତି ନେଇଛି ଅନୁପମ ରୂପ। ଫୁଲବାଣୀ, ଦାରିଙ୍ଗବାଡ଼ି, ସୋନପୁର, କୋରାପୁଟ, କେନ୍ଦୁଝର ସମେତ ଭବାନୀପାଟଣାରି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଖେଳକୁଦ, ଏକ୍ସରସାଇଜ୍ ପାଇଁ ପାର୍କ ଓ ପଡ଼ିଆରେ ଭିଡ଼ ଲାଗୁଛି। ଶୀତରୁ ରକ୍ଷା ପାଇବା ପାଇଁ କେହି କେହି ନିଆଁ ପାଖରେ ବସୁଛନ୍ତି, ତ ଆଉ କିଏ ଚା ଚିବୁକରେ ମଜା ନେଉଛନ୍ତି। ସକାଳ 10 ମିନିଟ୍ ମ୍ୟାକ୍ସିମମ୍ 9 ହେଲେ ଘରୁ ଆପଣ ଭଟାକି ନାହିଁ ବାହାରି ପାରନ୍, ଆଉ ସିଆଡ଼ୁ ଉପର ବେଳା 4 ଏକଦମ ଥଣ୍ଡା ହେଉଛେ, ଧରିଦେଉଛେ ପୁରା ଥଣ୍ଡା ଯେ ଅପ୍ଟୁ ଗଲା ପୁରା ସକାଳ ପ୍ରାତଃ କଣ୍ଟିନ୍ୟୁ ଦିନ ଯାକ ଶୀତ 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 ଲାଗୁଛେ। ତାର ମାନେ ବର୍ତ୍ତମାନ ତ ଶୀତ ନଥିଲା, ଏବେ 2 ଦିନ ହେଲାଣି ଶୀତର ପ୍ରଭାବ ଆମେ ଅନୁଭବ କରୁଛୁ, ଆଉ ଶୀତକୁ ଲୋକ ବି ଚାହୁଁଛନ୍ତି। ଆଉ ଏମିତି ଶୀତ ବର୍ତ୍ତମାନ ଆଉ ଟିକେ ଅଧିକ ହେଲେ ଆଉ ଟିକେ ଭଲ ଲାଗିବ। ଆଉ ସରକାରଙ୍କ ପାଖରେ ଟିକେ ନିବେଦନ କରିବୁ ଯେ ଶୀତ ଦିନେ ବୁଢ଼ାବୁଢ଼ୀ ଲୋକମାନଙ୍କୁ କମଳ
ଓ ଆଶ୍ରୟସ୍ଥଳୀ ଏସବୁ ଯୋଗାଇ ଦେଲେ ବହୁତ ଉପକୃତ ହେବେ। ପାରଦ କମିବା ସହ ରାଜ୍ୟରେ ବଢିଛି ଶୀତ। ପାଞ୍ଚଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆସନ୍ତା ଦୁଇ ଦିନରେ ସାରା ରାଜ୍ୟରେ 3-4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଏହାସହ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ତାମିଲନାଡୁକୁ ଗତି କରିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। अगला 24 आवर्स में कोरापुट, मालकानगिरी, रायगढ़, गजपति ये सब डिस्ट्रिक्ट के अंदर में एक दो जगह में हल्का बारिश हो सकता है, बाकी मोस्टली ड्राई वेदर ही रहेगा। मिनिमम टेम्परेचर जो है, मिनिमम टेम्परेचर अभी अगला दो दिन में 3-4 डिग्री फॉल करने का चांसेस है। कलाहंडी, कंधमाल, सोनपुर, सुंदरगढ़, केवंझर, झारसुगुड़ा ये सब डिस्ट्रिक्ट में एक दो जगह में शैलो टू मॉडरेट फॉग भी नेक्स्ट 24 आवर्स में होने का चांसेस है। ଶୀତ ଆସିବା ସହ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଛୁଟିଛି ପର୍ଯ୍ୟଟକଙ୍କ ଆଗମନ। ଭୁବନେଶ୍ୱରରୁ ନିରୁପମା ବେହେରା, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ସୋନପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ସାରା ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @ନ୍ୟୁଜ୍ 18 ଓଡ଼ିଆ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।